ଟିକେ ମୁଁ ଭଜା ବନଉଛି, ଏଠି ତାୱା ବସେଇ ଦେଇଛି। ମୁଁ ପରଟା ଏଇଠି ଦେଖନ୍ତୁ ବେଲି ନେଇଛି, ବେଶୀ କରିନି, ଚାରିଟା ଖଣ୍ଡେ କରିଛି, ତ ଚାରିଟା କି ପାଞ୍ଚଟା କରିନେଇଛି। ଏଠି ନାସ୍ତା ପରଟା ଭଜା ଆମ୍ବ। ଆଜି ହେଉଛି ବୁଧବାର, ତ ବୁଧବାର ମାଛ ମାର୍କେଟ ପୁରା ଭିଡ଼ ହେଇଥିଲା। ମାନେ ମୁଁ ତ ଯାଇଥିଲି ଦଶଟା ପରେ, ଦଶଟା ପରେ ହେଇଯାଇଥିଲା। ତ ପ୍ରାୟ ଦେଖୁଛି ମାଛ ଏଇ ମାନେ ଯାହା ଆମେ ଆଙ୍କ ପାଖରୁ କିଣୁ, ତ ପୁରା ଭର୍ତ୍ତି ମାଛ ଥାଏ। ଯେବେ ଆମେ ପ୍ରାୟ ସକାଳୁ ଯାଉ 8ଟା 8:30 ଭିତରେ, ତ ଆଙ୍କ ପାଖରେ ମୁଁ ଲେଟ୍ରେ ଯାଇଛି, ଦେଖନ୍ତୁ ପୁରା ସରି ହେଇଯାଇଛି। ତ ଏଇଟା ହେଉଛି ବୁଧବାର ଦିନ ମାଛ ମାର୍କେଟ, ତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଆଜି ମଟନ, ବହୁତ ଦିନ ପରେ ଆଜି ମଟନ। ଏକ୍ଚୁଆଲି ମଟନର କଲର ଆଜି ବହୁତ ବଢିଆ ଆସିଛି, ମାନେ କ୍ୟାମେରାରେ ଯେମିତି ଦେଖାଯାଉଛି କଲର ଦେଇଛି ସେମିତି ନୁହେଁ। ଏକ୍ଚୁଆଲି କଣ ନା, ଆଜି ଲାଗୁଛି ପିଓର ମଟନଟା ଆମେ ଯୋଉଠି ଆଣୁ, ଆଜି ଶକ୍ତିନଗରରେ ଆଣିଛୁ ଆମେ, ପ୍ରାୟ 4 ନମ୍ବର ଆଣୁ ନହେଲେ 20 ନମ୍ବର, ସେଇଠି ଖାଇଛୁ ଜଣେ ଦେଇଥିଲେ, ତ ବହୁତ ଭଲ ହେଇଥିଲା, ତ ମୁଁ ଆଜି ସେଇଠୁ ଆଣିଛି। ମାନେ ରିକି ଅଛି, ତାଙ୍କ ବାବା ଆଣିଦେଇଛନ୍ତି। ତ ଏଇଠି ହେଉଛି ଦେଖନ୍ତୁ ମଟନ ରେ ମୁଁ ଖାଲି ଦହି ଆଉ ଦେଇଛି ଲୁଣ ଆଉ ଟିକେ ଜଷ୍ଟ ହଳଦୀ, ତ କେତେ ବଢିଆ ମାନେ ତେଲ ବାହାରିଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମତେ ଲାଗୁଛି ଏଇଟା ବହୁତ ଭଲ ମଟନଟା, ତ ମୁଁ ଆଗେ ୟାକୁ 1 ଘଣ୍ଟା ଉପରେ ଫ୍ରିଜରେ ରଖିଥିଲି, ତ ଏବେ ମୁଁ ପ୍ରେସର କୁକରରେ ପୁରା ଢାଳିଦେବି, ତାପରେ ୟାକୁ ପାଣି ଦେଇକି ବଏଲ କରିଦେବି। ମୁଁ ତ ଏମିତି କରେ ସର୍ଟକଟ ଉପାୟ, ଆଉ ବହୁତ ବଢିଆ ଲାଗେ ଟେଷ୍ଟ। ଏଠି ମୁଁ ହଉଛି ଆଳୁଟା ଫ୍ରାଏ କରିନେବି, ଭଲସେ ପୁରା ଫ୍ରାଏ କରିଦେବି। ତାପରେ ଏଇଠି ଦେଖନ୍ତୁ ପିଆଜ ବି କାଟି ନେଇଛି, ତ ମତେ ଲାଗୁଛି ଆଉ 2ଟା ଖଣ୍ଡେ ପିଆଜ ଲାଗିବ। ଏକ୍ଚୁଆଲି ମୁଁ ବେଶୀ ମଟନ ଆଣିନି, ଆଉ ଏଇଠି ମୁଁ ଏକ୍ଚୁଆଲି ଆଣିଛି ପ୍ରାୟ 700 ପାଖାପାଖି, ତ ଏହାକୁ ମୁଁ ପ୍ରେସର କୁକରରେ ବସେଇକି କମ୍ ସେ 4ରୁ 5ଟା ସିଟି ଦେଇଦେବି, ହ୍ୱିସିଲ୍ ଯେମିତି ବାଜିବ, ଭଲସେ ବଏଲ ହେଇଯିବ, ଭଲସେ ମାନେ 50% ବଏଲ ହେଲେ ବି ଚଳିବ, କାରଣ ଆଉ ଥରେ ମୁଁ ଏହାକୁ କଷିବି ଭଲସେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ମୁଁ ଜୋସ୍ନା, ମୋ ଚ୍ୟାନେଲ ନାଁ ହେଉଛି ଜୋସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ବୁଧବାର, ତ ଆଜିର ଭିଡ଼ିଓ ମୁଁ ସକାଳୁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେଉଛି, ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ଆଉ ଏପଟେ ବସେଇ ଦେଇଛି ମଟନ, ତ ଆପଣମାନଙ୍କୁ ଦେଖେଇବି ତ ମୁଁ କ'ଣ କ'ଣ ମାନେ ମଟନରେ କ'ଣ କ'ଣ ଦେଇକି ବସେଇଛି, ପୁରା ଇଜି ପ୍ରୋସେସ୍। ଆଉ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଭିଡ଼ିଓ। ତ ଆଜି ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ମୋ ରୋଷେଇ ଘରେ ମୋ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ମୋ ମେହେନ୍ଦି ଏଇଠି ଛାଡ଼ିଗଲାଣି, ଭାବୁଛି ରଜ ବେଳକୁ ଆଉ ଥରେ ଯଦି ଛାଡ଼ିଦେଇଥିବ ଭଲସେ ଲଗେଇବି, ନହେଲେ ନାହିଁ। ତ ଆଜିର ଭିଡ଼ିଓଟା ପୁରା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ପୁରା ଦେଖିବେ କଣ୍ଟିନ୍ୟୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ ଚାଲନ୍ତୁ। ତ ଏଇଠି ମୁଁ ମଟନଟାକୁ ମୁଁ ହଳଦୀ ଦହି ଆଉ ଲୁଣ ପକେଇ ଗୋଳେଇକି ରଖିଥିଲି, ସେଇଟାକୁ ମୁଁ ହେଉଛି ବସେଇ ଦେଇଛି। ତ ତାପରେ ଏଇଠି ମୁଁ ଆଳୁରେ ଟିକେ ହଳଦୀ ଆଉ ଲୁଣ ପକେଇକି ଫ୍ରାଏ କରି ନେଉଛି। ତ ବାପା ଏଇଠି ଜଷ୍ଟ ଖାଇସାରିଲେଣି, ଖାଇକି ଜଷ୍ଟ ହେଉଛି ଆସିଥିଲେ ରୋଷେଇ ଘରେ, ବାସନଟା ହେଉଛି ରଖିଦେବା ପାଇଁ। ତ ଏଇଠି ଦେଖନ୍ତୁ ମୁଁ ଆଳୁ ଗୁଡ଼ାକୁ ମୋର ଅଲରେଡ଼ି ହେଇସାରିଲାଣି, ତ ଏପଟେ ହେଉଛି ଆଳୁ ଗୁଡ଼ାକୁ ମୁଁ ବାହାର କରି ନେଉଛି ସବୁ। ତ ଦେଖନ୍ତୁ ଆଳୁ ଗୁଡ଼ାକୁ ମୁଁ କେମିତି ଫ୍ରାଏ କରିନେଇଛି, ତ ଏବେ ହେଉଛି ଆଳୁ ଫ୍ରାଏ ହେଇଗଲା। ଏବେ ମୁଁ ଯାଉଛି, ମୋ ଛୁଆ ଏବେ ପର୍ଯ୍ୟନ୍ତ ଖାଇନି, ଲେଟ୍ରେ ଉଠିଛି ସେ। ବର୍ତ୍ତମାନ ମୋ ମଟନଟା ଯାହା ହଉ ମାନେ ବଏଲ ହେଇଗଲା, ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ମସଲା କଷିବି ମଟନ ପାଇଁ, ତା ଆଗରୁ ମୋ ପୁଅକୁ ଟିକେ ଖୁଆଇ ଦିଏ। ହେଉଛି ଏଠି ମାନେ ସୋରିଷ ତେଲରେ ଟିକେ ଗୋଟା ମସଲା ଯେମିତିକି ଦେଇଛି, ଟିକେ ଗରମ ମସଲା, ଇଲାଇଚି, ଟିକେ ଜିରା ଆଉ ଗୋଟା ଗୋଲମରିଚ, ତାପରେ ଆକୁ ମୁଁ ଗୋଟେ ପିଆଜ ସରି 2ଟା 3ଟା ପିଆଜ ପୁରା ବଡ଼ ବଡ଼ କୁଟି କରିକି ଦେଇଥିଲି, ଆଉ ଦେଇକି ଏଥିରେ ହେଉଛି ଅଦା ରସୁଣ ପେଷ୍ଟ ପିଆଜ ପେଷ୍ଟ, ଏବେ ୟାକୁ ଭଲସେ କଷି ନେଉଛି। ମଟନ ତ ପ୍ରାୟ ସମସ୍ତେ ଜାଣିଥିବେ କେମିତି ରୋଷେଇ ହୁଏ, ତ ଆଜି ମୁଁ ଅଲଗା ପ୍ରୋସେସ୍ କରିଛି। ଆଗେ ମୁଁ ଦେଖନ୍ତୁ ଏଇଟା ପ୍ରାୟ ଦେଖେଇଛି, ଏଠି ଦହି ଦେଇକି ଏଠି ବଏଲ କରିନେଇଛି, ଦହି ଟିକେ ଆଉ ହଳଦୀ ଲୁଣ,
तो ये मुझे काश्मीरी मिर्च लंका पाउडर टे हलदी लुण जीरा लंका पाउडर जीरा पाउडर और धनिया पाउडर सब देखिए कसी ना पा देवी यार कलर टा बहुत बढ़िया आसपर होवरेस्ट मीट मसला आपण मैंने जो थे भी दे पारे से किसी नहीं एवरेस्ट जहाँ भी दे पारे जोड़ा आप पसंद लगे से मुझे पा दे पाने खेल भयस आने खाली आवाज होमान गाड़ी चल सब पाखर आसपाई देखें के सुंदर पूरा कलर आने ग्रेवी रोच मेन पार्ट हूँ गोटे ये जिनसटा ग्रेवी जदि भल हम ताले मटन सियोर भल हम देखते मैंने यार स्मेल हो मैंने मीट मसला पकेला पर बहुत बढ़िया स्मेल आसे मो मटन ये देदेवी देखु मटन का कलर के बढ़िया आसीचे तो ये मुझे मैंने ग्रेवी रे मटन टा दे कि जस्ट कसुची आलू मध्ये मु दे देछी कमे ना आलू मटन टा तो मु बॉईल कर नेछी ना प्राय 70% तो मु सेके आलू टा होछी दे देछी एका सहित कमे ना आलू सिझिबो ना बड़ बड़ अछि टिके आलू टा पीस गुड़ा बड़ बड़ कर आलू मटन आलू पीस टाइम बड़ रखने भल आठ भात बस नहीं आज सिंपल मेन्यू मान मटन मटन भात सलाड बस सिंपल आज जो संडे था मे भी बेस भल था कमें मैंने मो हजबैंड था बाकी सी तो ऑफिस तो आज यहाँ हूँ मेन्यू देखते ये हूँ सालाड अच्छी बुंदी सालाड रायता आपटे मो पुअर खिचड़ी बनई डालमा से फ्राए फ्राए आपटे मेन कोर्स अच्छी मटन केमती समस्त कमेंट सेक्शन में जनइबे मटन कलर टा के।